ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଏଇଟା ହେଉଛି ଆମର ବ୍ରହ୍ମଗିରି ପୁରୀ ରାସ୍ତା। ଦେଖନ୍ତୁ ପୁରା ଖରାବେଳ ଟାଇମ୍ ସକାଶେ ବହୁତ ସୁନସାନ ଅଛି। ବ୍ରହ୍ମଗିରିରୁ ଫେରୁଥିବେ ପୁରୀ, ଏ ରାସ୍ତା ନିଶ୍ଚୟ ଦେଖିଥିବେ। ବହୁତ ଗାଡ଼ି ମଟର ଯାଉଛି। ଏଇ ଜାଗାରେ ଟିକେ ଦେଖନ୍ତୁ, ଏଇଟା ଆମର ଭଲ ଖାସି ମାଂସ ମିଳେ। ଯେଉଁମାନେ ବି ପୁରୀରୁ ସାତପଡ଼ା ଯାଆନ୍ତି କୌଣସି ପିକନିକ୍ କାର୍ଯ୍ୟକ୍ରମରେ, ଏଇଠୁ ନିଶ୍ଚିତ ଭାବେ ସେମାନେ ମଟନ୍ କିଣନ୍ତି। ସୂର୍ଯ୍ୟଙ୍କର ଉତ୍ତାପ ପୁରା ବଢ଼ି ଚାଲିଛି, ଧୀରେ ଧୀରେ ପବନ ବି ହେଉଛି। ଦେଖନ୍ତୁ ଗୋଟେ ଶିବ ମନ୍ଦିର, ଜୟ ପ୍ରଭୁ ଭୋଲେନାଥ। ଯେହେତୁ ଏବେ ରଥଯାତ୍ରାର ଟାଇମ୍, ଦେଖନ୍ତୁ ଏଇଟା ହେଉଛି ଆମର ମଙ୍ଗଳାହାଟ ବ୍ରିଜ୍ ବୋଲି କୁହନ୍ତି। ବହୁତ ପରେ ଏଠି ନିର୍ମାଣ ହେଇଛି। ଏଇଟା ହେଉଛି ମଙ୍ଗଳାହାଟ ଛକ। ଆମର ବାମ ପଟକୁ ଏଇଟା ହେଲା ଭୁବନେଶ୍ୱରକୁ ରାସ୍ତା ଏବଂ ଡାହାଣ ପଟକୁ ଏଇଟା ସମୁଦ୍ରକୂଳକୁ ରାସ୍ତା। ବର୍ତ୍ତମାନ ସିଧା ଯାଉଛି। ରଥଯାତ୍ରା ଟାଇମ୍ ହେଇଥିବାରୁ ପୁରୀରେ ବହୁତ ପୋଲିସ ମାନେ ଅଛନ୍ତି ଏବଂ ଭଲ ଭାବେ ନିଜର ଦାୟିତ୍ୱକୁ ସେମାନେ ତୁଲାଉଛନ୍ତି, ଯାହାଫଳରେ କି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସହଜରେ ଏବଂ ସୁରୁଖୁରୁରେ ହେଇପାରୁଛି। ଦେଖନ୍ତୁ ଖରା ହେଲେ ମଧ୍ୟ ଗାଡ଼ି ମଟର ଯିବା ଆସିବା କରିଚାଲିଛି। ଦେଖନ୍ତୁ ଗୋଟେ ମାଙ୍କଡ଼ କେମିତି ରାସ୍ତା ପାରି ହେଉଛି। ଲକଡାଉନ୍ ଫକଡାଉନ୍ ସକାଶେ ପ୍ରାୟ ଦୋକାନ ବଜାର ଏବେ ବନ୍ଦ କରାଯାଉଛି 2ଟା ପରେ। ଆପଣ ଯଦି କେବେ ପୁରୀ ଆସୁଛନ୍ତି, ତେବେ ରାସ୍ତା ନିହାତି ଏବେ ଜାଣି ରଖନ୍ତୁ। ଏଇପଟେ ରାସ୍ତା ଯଦି ଯାଉଛନ୍ତି, ତାହେଲେ ଯଦି ଭୁବନେଶ୍ୱରରୁ ଫେରିବେ, ତାହେଲେ ସେ ମଙ୍ଗଳାହାଟ ଛକ ଯେଉଁଟା ମୁଁ ଦେଖେଇଲି, ସେ ବାମ ପଟେ ଯାଇପାରିବେ। ଆଉ ଯଦି ବଡ଼ଦାଣ୍ଡକୁ ଯାଉଛନ୍ତି, ତାହେଲେ ମୋ ସହିତ ରହିଥାନ୍ତୁ, ଆମେ ଯିବା। ବର୍ତ୍ତମାନ ମୁଁ ରୋଡ଼ କ୍ରସ୍ କଲି। ଦେଖନ୍ତୁ ଗୋଟେ ଛୋଟିଆ ରାସ୍ତା, ଯେଉଁଠି ପ୍ରଚୁର ପାଣି ରହିଛି। ସବୁବେଳେ ବର୍ଷା ହେଲା ମାନେ, ଯେହେତୁ ଏଇଟା ଗୋଟେ ଖାଲୁଆ ଜାଗାଟା,
ପାଣି ସବୁବେଳେ ଜମିଥାଏ। ବହୁ ବର୍ଷ ଧରି ସେମିତି ଏହାର କୌଣସି ମରାମତି କାର୍ଯ୍ୟକ୍ରମ କିମ୍ବା ଡ୍ରେନେଜ୍ ବ୍ୟବସ୍ଥା ହୋଇପାରୁନି। ସବୁଆଡ଼େ ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟ। ମୋ ଆଗରେ ଟିକେ ଗହଳି ଅଛି, ଗୋଟେ ବଡ଼ ଉଠାଣି ଅଛି ଏବଂ ଗୋଟେ ଟ୍ରାକ୍ଟରଟେ ଯାଉଛି ଯେଉଁଥିରେ କି ଘର ତିଆରିବା ପାଇଁ ଗୋଡ଼ି ପୁରା ଫୁଲ୍ ଅଛି, ଦେଖିପାରୁଥିବେ ଆପଣମାନେ। ଟିକେ ଗହଳି ଥିଲା, ଏବେ ଆମେ ପୁରୀର ମିଶ୍ର ସାହି ଭିତରେ ଯାଉଛେ। ଛୋଟିଆ ରାସ୍ତାଟିଏ, ଦେଖନ୍ତୁ ଗୋଟେ ବଡ଼ ଗାଡ଼ିଟେ ଆସୁଛି। ଦେଖନ୍ତୁ କେତେ ଛୋଟିଆ ରାସ୍ତାଟିଏ, ଚାରି ଚକିଆ ଯାନ ଯିବା ବହୁତ କଷ୍ଟ। এই ରାସ୍ତାଟି ଜଗନ୍ନାଥ ମନ୍ଦିର ଯିବା ପାଇଁ ବହୁତ ସହଜ ବାଟଟିଏ। ବେଶୀ ଗହଳି ନଥାଏ। ଏଇ ଜାଗାଟାକୁ ଦେଖନ୍ତୁ, ଏଇ ଜାଗାଟା ହେଲା ଆମର ସାତପଖର ଜାଗା। ପୁରୀରେ ଆମର ଜାଗାର ମହାତ୍ମ୍ୟ ବହୁତ ଥାଏ, ଯେଉଁଠିକି କୁସ୍ତି, କସରତ ଏବଂ ଶାରୀରିକ ବ୍ୟାୟାମ ଆଦିର କାର୍ଯ୍ୟକ୍ରମ ସବୁବେଳେ କରାଯାଇଥାଏ। ଏଇଟା ଦେଖନ୍ତୁ, ଏଇଟା ଆମର ଅଲେଇ ଠାକୁରାଣୀଙ୍କ ମନ୍ଦିର। এটা আমার মিশ্র সাই। এইটাকে দেখନ୍ତୁ ଆମର ମାର୍କଣ୍ଡେଶ୍ୱର ସାହି। ଦେଖନ୍ତୁ ଜଗନ୍ନାଥ ମନ୍ଦିର ଆମକୁ ଦେଖାଗଲାଣି ଧୀରେ ଧୀରେ। ଏଇଟା ସବୁଠାରୁ ସହଜ ବାଟ ପହଞ୍ଚିବା ପାଇଁ ଜଗନ୍ନାଥ ମନ୍ଦିର ପାଖରେ।